ଆସିଲୁ ତ ଏଇ ଯେଉଁ ଇଏ ଫିଲ୍ମର यस ଛଟା ଚଲାଉ ତ ଆଜି ଆମେ ଆସିଛୁ ବେଳାଭୂମି ବୁଲିବା ପାଇଁ। ଦେଖନ୍ତୁ କେଉଁ କେଉଁ ଟାଇପ୍ରେ ସବୁ ଗାଧଉଛନ୍ତି ଥଣ୍ଡା ଦିନଟାର। ଆମେ ସ୍ୱେଟର ପିନ୍ଧିକି ଛିଡ଼ା ହେଇଛୁ। कैमरा जल्दी फोकस करो। ଦେଖନ୍ତୁ ଆସନ୍ତୁ ଦେଖିବା ଭାଇ କ'ଣ ବନଉଛନ୍ତି ବାଲିରେ। ବାଲି ଘର ଭାଇ କ'ଣ ବନଉଛନ୍ତି। ପ୍ରାୟ ମୁଁ ଭାବୁଛି ତାରିଣୀ ଫଟୋ ଫୁଟଉଛନ୍ତି। ମା ତାରିଣୀ ଫଟୋ ବନଉଛନ୍ତି ନା ଶିବଙ୍କର ବୋଧେ ବନଉଛନ୍ତି। ଶିବଙ୍କର ପକ୍କା ଶିବ ନା ଶିବ କ'ଣ ତୃତୀୟ ନେଅନ।